ଆଉ କେତେଦିନ ବିସ୍ଥାପିତଙ୍କ ଦୁଃଖ। ସେବେ ହୀରାକୁଦ ନଦୀବନ୍ଧ ଏବେ ଦେବ୍ରିଗଡ ବ୍ୟାଘ୍ର ପ୍ରକଳ୍ପ। ସମସ୍ୟା ସହ ଯୁଝୁଛନ୍ତି 400 ପରିବାର। ଦେବ୍ରିଗଡ ବ୍ୟାଘ୍ର ପ୍ରକଳ୍ପ ପାଇଁ ନିଶ୍ଚିନ୍ନ ହେବାକୁ ଯାଉଛି ବରଗଡ ଜିଲ୍ଲା ଆମ୍ଭାବାନା ବ୍ଲକ ଖୋଲା ପଞ୍ଚାୟତର ଭୁତୁଲି କୁର୍ମକେଲି ରେଙ୍ଗାଲି ଗାଁ। ଅଭୟାରଣ୍ୟ ସମ୍ପ୍ରସାରଣ ପାଇଁ ବାସହରା ହେବେ ଗ୍ରାମବାସୀ। ଏହି ତିନିଖଣ୍ଡ ଗାଁର 400 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। ସେ ଭିତରୁ କେବଳ କୁର୍ମକେଲ ଗାଁର 323 ପରିବାର ରହିଛନ୍ତି। ସମସ୍ତ 400 ପରିବାର ହୀରାକୁଦ ଜଳଭଣ୍ଡାର ନିର୍ମାଣ ସମୟରେ ବିସ୍ଥାପିତ ହୋଇ ଜଳଭଣ୍ଡାରକୁ ଲାଗି ବସତି ସ୍ଥାପନ କରିଥିଲେ। ସରକାର ଏହି ଗାଁଗୁଡ଼ିକୁ ରାଜସ୍ୱ ଗାଁର ମାନ୍ୟତା ଦେଇଥିଲେ ମଧ୍ୟ ବନ୍ଧ ନିର୍ମାଣର 60 ବର୍ଷ ପରେ ବି ଏହି ଗାଁର ଲୋକେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଗାଁକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସୁବିଧା। ମାଛ ଧରି ଗ୍ରାମବାସୀ ଜୀବିକା ନିର୍ବାହ କରୁଥିବା ବେଳେ ଏବେ ପୁଣି ଥରେ ବିସ୍ଥାପିତ ହେବାର ଦୁଃଖ। ବହୁତ ଦୁଃଖ ଲାଗୁଛି ଆଜ୍ଞା। 70 ବର୍ଷ ହେଲାନ ଆମର ମା ବାପା ଏନ୍କେ ପଳେଇ ଆଇଛନ୍, ବୁଢ଼ୀ ଥରେ ବିସ୍ଥାପିତ ହେଇକରି ଫେର ଥରେ ଆମର ଜମି ମାଟି ଛାଡ଼ିକିରି ଯିବାର୍କେ ବହୁତ ଦୁଃଖ ଲାଗୁଛି। ସୁବିଧା ଯଦି ନହେଲେ ଆମେ ନ ଛାଡ଼ୁ, କେନ୍ସି ବି ଗୋଟେ ଜିନିଷ ସୁବିଧା ଯଦି ନପାଲିନୁ ଯିମୁ ଶିକ୍ଷାର ଲାଗି ପହଲା କଥା ଥିଲା, ତାର ପଛେ ଆମର ସେନ କମାବାର ଖାଇବାର ଲାଗି। ପ୍ରଥମ ବିସ୍ଥାପନ ସମୟରେ କୌଣସି ସରକାରୀ ସୁବିଧା ଗ୍ରାମବାସୀ ପାଇନଥିବା ବେଳେ ଏବେ ପୁଣି ବିସ୍ଥାପନ ହେବାକୁ ନେଇ ବଢ଼ିଛି ଚିନ୍ତା। ପଲ୍ଲୀ ସଭାରେ ଗ୍ରାମବାସୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ପରିବାରକୁ 15 ଲକ୍ଷ ସହ ପକ୍କା ଘର ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବରୁ ଭିଟାମାଟି ହରାଇବାର ଦୁଃଖ ମନରୁ ଲିଭିନଥିବା ବେଳେ ଏବେ ପୁଣି ବିସ୍ଥାପନାର ଭୟ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ବୁଢ଼ୀ ହେଲା ବେଳକେ ଇନ୍କେ ଟିକେ ରହିଥିଲି, ବୁଢ଼ୀ ବକାର ଫେର ଥରେ ଉଠିଆଲୁ ଇନ୍କେ, ଇନୁ ଆସିନୁ ଉଠବାରକେ କହୁଛନ୍ ଯେ ଆମକୁ ବହୁତ କଣ୍ଠି ହେଇଛି ଲାଗୁଛି। ଏମାନେ ଥରେ ବିସ୍ଥାପିତ ହେଇଥିଲେ, ଏଇଟା ଫେର ପୁନର୍ବାର 2 ନମ୍ବର ଥରେ ବିସ୍ଥାପିତ ହେବେ। ଆଉ ଏହାଦେ ଯେନ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେନ୍ ଯୋଜନା ଅଛେ, ସେ ଯୋଜନାଥି ଏମାନେ ସହମତି ହେଇଛନ୍ ବୋଲିକରି ପଲ୍ଲୀ ସଭା ଗ୍ରାମସଭାରେ ପାସ୍ ହେଇଛି। ସାଙ୍କ୍ଚୁରୀ ବାହାରେ ଭଲ ଜାଗାରେ ଯେଉଁଠି ସେମାନେ ସବୁ ସୁବିଧା ପାଇପାରିବେ, ଗୋଟେ ଭଲ ଲାଇଫ୍ ବଞ୍ଚିପାରିବେ, ସେଭଳିଆ ଜାଗାକୁ ବିସ୍ଥାପନ ପାଇଁ ରାଜି ହେଇଛନ୍ତି, ସେଇଟା ପୁନର୍ବାସ ବୋଲି କହିବା। ସମସ୍ତ ପରିବାରଙ୍କୁ 15-15 ଲକ୍ଷ ଟଙ୍କା ଜମି, ପକ୍କା ଘର, ଇଲେକ୍ଟ୍ରି ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇପାରିବ। ତିଆରି ହେବ ବ୍ୟାଘ୍ର ପ୍ରକଳ୍ପ ଏବଂ ଏମାନଙ୍କ ଡିମାଣ୍ଡ ରହିଛି ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ୍, ପାଣି ଏସବୁ ମୌଳିକ ସୁବିଧା କରା ନଯାଏ ସେ ପର୍ଯ୍ୟନ୍ତ ନିଜ ଗାଁ ଭିଟାମାଟି ଛାଡ଼ିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ବରଗଡ଼ କୁରୁମକେଲ ଗାଁରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।